ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଶୁକ୍ରବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଓଡ଼ିଶାକୁ ପୁଣି ବିଶ୍ୱସ୍ତରୀୟ ପ୍ରଶଂସା ରାଜ୍ୟ ଆଣୁଛି ସ୍ୱତନ୍ତ୍ର କ୍ଲାଇମେଟ୍ ବଜେଟ୍ ମାଟ୍ରିକ୍ ପରେ ପ୍ରାଥମିକ ଶିକ୍ଷାର ପ୍ରଶ୍ନପତ୍ର ଭାଇରାଲ୍ ଦିନକ ପୂର୍ବରୁ ୟୁଟ୍ୟୁବରେ ହେଉଛି ଅଫ୍ଲୋଡ଼ ଆସନ୍ତା ଛବିଶ ତାରିଖରୁ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ ହେବାର ଆଶଙ୍କା ରହିଛି ଡେମୋନିଷ୍ଟ୍ରେଟରଙ୍କୁ ୟୁଜିସି ନିୟମାବଳୀ ଅନୁସାରେ ଦରମା ପ୍ରସଙ୍ଗ ସରକାରଙ୍କ ଆବେଦନ ହାଇକୋର୍ଟରେ ଖାରଜ ରାଜ୍ୟରେ ସବୁ ହାଇସ୍କୁଲ୍ରେ ସ୍କୁଲ୍ କ୍ଲବ୍ ସହ ପୁନଃଗଠନ ହେବ ଛାତ୍ର କ୍ୟାବିନେଟ୍ ଦୁଇହଜାର ତେଇଶ ଚବିଶ ଶିକ୍ଷାବର୍ଷରୁ ହେବ ଲାଗୁ ଓଡ଼ିଶା ଏପ୍ରିଲ ପହିଲାରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ମଧ୍ୟପ ଚାଳକଙ୍କ ଉପରେ ରହିବ ତୀକ୍ଷ୍ଣ ନଜର ବାଲେଶ୍ୱରରେ ବାପି ହଡଲରେ ବିଶ୍ୱରେ ଏକ ନମ୍ବର ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ପାଇଁ ଓଡ଼ିଶାରୁ ପ୍ରସ୍ତାବ ମିଳିନି କହିଲା କେନ୍ଦ୍ର ଆଜି ବିଶ୍ୱ ଯକ୍ଷ୍ମା ଦିବସ ଆଜି ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଗ୍ରସ୍ତ ଏକକ ବିଶ୍ୱ ଯକ୍ଷ୍ମା ସମ୍ମିଳନୀକୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀଙ୍କୁ ଦୁଇ ବର୍ଷ ଜେଲ୍ ଦଣ୍ଡାଦେଶ ପରେ କଂଗ୍ରେସ ଡାକିଲା ଜରୁରୀ ବୈଠକ ରାହୁଲ ଗାନ୍ଧୀଙ୍କୁ ସଂସଦରୁ ଦୂରେଇ ରଖିବା ପାଇଁ କରାଯାଉଛି ପ୍ରୟାସ କହିଲେ ମଲ୍ଲିକାର୍ଜୁନ ଖାର୍ଗେ ମୋଦିଙ୍କ ବିରୁଦ୍ଧରେ ମାନ୍ହାନି ମାମଲା କରିବେ ରେଣୁକା ଚୌଧୁରୀ ପାୱାରଙ୍କ ଘରେ ବସିଲା ବିରୋଧୀ ଦଳର ବୈଠକ ସାମିଲ ହେଲାନି ଟିଏମ୍ସି ବଲିଭିଆ ମେକ୍ସିକୋ ପରେ କାଶୀରେ ରୁପ୍ ୱେ ହେବ ପବ୍ଲିକ୍ ଟ୍ରାନ୍ସପୋର୍ଟ ମୋଦି କରିବେ ଉଦ୍ଘାଟନ ପ୍ରଭୁ ଶ୍ରୀରାମ କେବଳ ହିନ୍ଦୁ ନୁହେଁ ସମସ୍ତଙ୍କର ଭଗବାନ ଫାରୁକ୍ ଅବଦୁଲ୍ଲା ଜାମ୍ମୁ କାଶ୍ମୀର ଅମୃତପାଲଙ୍କୁ ଆଶ୍ରୟ ଦେଇଥିବା ମହିଳା ଗିରଫ ପଞ୍ଜାବ विश्वविद्यालयर व्यापिला अज्ञात जीवाणु प्रायः पचास रु अधिक छात्रको चाहिग दृष्टिशक्ति परीक्षा बन्द बनारस हिन्दू युनिभर्सिटी गेल् इन्डिया पक्षहरू सिनियर आसोसिएट पदवीपूर्ण नियुक्ति सुझो आवेदन र शेष तारिख एप्रिल दस पुनको विदेश गिरफ अर्थ जुद्ध घोषणा ओडार हकि विश्वकप्रे सफल आयोजन लाग् हकि इन्डियाको श्रेष्ठ आयोजक पुरस्कार